ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ମୁକେଶ ହଡ଼ାଓ ପାଲା ବଜାଓ, ମୁକେଶ ହଡ଼ାଓ ପାଲା ହଡ଼ାଓ, ମୁକେଶ ହଡ଼ାଓ ପାଲା ବଜାଓ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ମୁକେଶ ହଟାଓ ପାଲା ବଜାଓ, ମୁକେଶ ହଟାଓ ପାଲା ବଜାଓ, ମୁକେଶ ହଟାଓ ପାଲା ବଜାଓ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ପାଲଡ଼ା ବଞ୍ଚାଅ ମୁକେଶ ହଟାଓ ପାଲଡ଼ା ବଞ୍ଚାଅ ମୁକେଶ ହଟାଓ ମୁକେଶ ହଟାଓ ପାଲଡ଼ା ବଞ୍ଚାଅ ମୁକେଶ ହଟାଓ ପାଲଡ଼ା ବଞ୍ଚାଅ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।